ସାଇକୋଲୋଜି କହିଥାଏ ଯଦି ଆପଣଙ୍କ ମହିଳା ପାର୍ଟନର ଶାରୀରିକ ସମ୍ପର୍କ ବନାଇବା ପାଇଁ ମନା କରନ୍ତି ତେବେ ପ୍ରଥମେ ଆପଣ ତାଙ୍କ ସହିତ ରୋମାଣ୍ଟିକ୍ କଥା ହୁଅନ୍ତୁ ଓ ତାପରେ ସେକ୍ସ ବିଷୟରେ କଥା ହୁଅନ୍ତୁ। ସେ ରାଜି ହୋଇଯିବେ। ଯେତେବେଳେ କୌଣସି ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବା ସମୟରେ ନିଜକୁ ନିଜେ ଝଟକା ମାରିବାକୁ ଲାଗିଯାନ୍ତି ତେବେ ବୁଝିଯାଆନ୍ତୁ କି ସେହି ସ୍ତ୍ରୀ ଚରମ ଉତ୍ତେଜନା ହୋଇସାରିଛନ୍ତି। ସାଇକୋଲୋଜି କହିଥାଏ ମହିଳାମାନଙ୍କ ମୁହଁରେ ଥିବା କଳାଜାଇ ଅଧିକ ଆକର୍ଷଣ ଲାଗିଥାଏ, କିନ୍ତୁ ସେହି କଳାଜାଇ ଯଦି ତାଙ୍କ ଓଠ ଉପରେ ବା ତାର ଆଖପାଖରେ ଥାଏ ତେବେ ସେ ଅଧିକ କାମୁକ ସ୍ୱଭାବର ହୋଇଥାନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ମହିଳାମାନେ ଗୋଟିଏ ସପ୍ତାହରେ 2 ଥର ଚରମ ସୁଖ ପ୍ରାପ୍ତ ଅନୁଭବ କରିଥାନ୍ତି ସେମାନେ କମ୍ ସେକ୍ସ କରୁଥିବା ଲୋକମାନଙ୍କ ତୁଳନାରେ ଅଧିକ ଦିନ ଜୀବିତ ରହିଥାନ୍ତି। ସାଇକୋଲୋଜି ଅନୁସାରେ କେବଳ 20% ପୁରୁଷ କୌଣସି ମହିଳାଙ୍କୁ ସାକ୍ଷାତ କରିବା ସମୟରେ ତାଙ୍କ ମୁହଁକୁ ଦେଖିଥାନ୍ତି, କିନ୍ତୁ ବାକି 80% ପୁରୁଷ ତାଙ୍କ ସ୍ତନକୁ ଦେଖିବାରେ ବ୍ୟସ୍ତ ରହିଥାନ୍ତି। ସାଇକୋଲୋଜି କହିଥାଏ ଯେତେବେଳେ ଝିଅମାନେ ବା ମହିଳାମାନେ ସେକ୍ସ ମୁଡ୍ରେ ଥାନ୍ତି ତେବେ ତାଙ୍କ ସ୍ତନ ଅଧିକ ସୁନ୍ଦର ଓ ସାମାନ୍ୟ ଫୁଲି ଯାଇଥିବା ଭଳି ଦେଖାଯାଇଥାଏ। ଗୋଟିଏ ସ୍ତ୍ରୀ ସବୁବେଳେ ଏହା ଚାହିଁଥାଏ କି ଶାରୀରିକ ସମ୍ପର୍କ ବନାଇବା ସମୟରେ ତାଙ୍କୁ ସବୁଠାରୁ ଅଧିକ ସନ୍ତୁଷ୍ଟି ପ୍ରାପ୍ତି ହେଉ।